ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକରେ ପାଳିତ ହୋଇଯାଇଛି ଖଣ୍ଡାଧାର ସୁରକ୍ଷା ସଂଗ୍ରାମ ସମିତି ତରଫରୁ ଚାରିଦିନିଆ ଖଣ୍ଡାଧାର ବଞ୍ଚାଅ ପଦଯାତ୍ରା। ଗତ 16/3/2015 ତାରିଖଠୁ ଆରମ୍ଭ କରି 19/3/2015 ଶେଷ ହୋଇଛି ଭୁତୁଡ଼ା ଗ୍ରାମରେ। विकास नारे बिना लीला चली बनना है, विकास नारे बिना लीला चली बनना है, मां माते मुक्ति लागे जीवन दरपे डर बना है, मां माते मुक्ति लागे। एथिरे सात की पंचायत रो लोके योगदान दै थिले। सुंदरगढ़ जिला बाहरु मध्य लिंगराज आजाद, लिंगराज देवरंजन भली ଅନେକ ସଂଗ୍ରାମ ସାଥି ଦିନ ରାତି 4 ଦିନ କାଳ ପଦଯାତ୍ରା କରିଥିଲେ। ସେମାନେ ସିଲକୁଳା, ରାଇସୁଆଁ, ତିଲକୁଳା, ବାଟଗାଁ, ସରେଇଗଳା, ଲସି, କେମ୍ସେଳା, ରଣ୍ଡା, ଭୁତୁଡ଼ା ଆଦି ଗ୍ରାମଗୁଡ଼ିକରେ ପାଦରେ ଚାଲି ଚାଲି ଅଭିଯାନ ଯାତ୍ରା କରିଥିଲେ। ସବୁ ଗ୍ରାମରୁ କିଛି ନା କିଛି ଲୋକେ ଏ ପଦଯାତ୍ରାରେ ଯୋଡ଼ି ହୋଇ ଅନ୍ୟ ଗାଁକୁ ଯାଉଥିଲେ। ଖଣ୍ଡାଧାର ସୁରକ୍ଷା ସଂଗ୍ରାମ ସମିତିର ସଭାପତି ଶ୍ରୀଯୁକ୍ତ ଝରା ନାୟକ ଏବଂ ପାଉଡ଼ି ଭୂୟାମାନଙ୍କର ମହାସର୍ଦ୍ଦାର ଶ୍ରୀଯୁକ୍ତ ବିଲୁଆ ନାୟକ କହନ୍ତି, ଜୀବନ ଯାଉ ଆମର ମା ମାଟି ବଞ୍ଚିଥାଉ। ଯେନ୍ ପଦଯାତ୍ରାଟା କରୁଛନ୍, କେତେଟା ଗାଁ କଭର କରିଛନ୍? ଆମର 9ଟା ଗାଁ କଭର କରି ବୁଲା ହେଇଛି। ଏଇଟା କି ଲାଗି କରୁଛନ୍? ଆମର ଯେଉଁ କି ଯୁଗ ଯୁଗ ଧରି ଆମର ରହିଥିଲେ ଆମର ଆଦିବାସୀ ପାଉଡ଼ି ଭୂୟାମାନେ, ମାନେ ଆଜି ବର୍ତ୍ତମାନ ବିଦେଶୀ ଲୋକ ଆସିକରି ମାନେ ପାହାଡ଼କୁ ଧ୍ୱଂସ କରିବାକୁ ଭାଙ୍ଗୁଛି। ଗଛ ତ କାଟି କାଟି ନାହିଁ, କିନ୍ତୁ ଖଣି ଖନନ କରିଦେଉଛି, ଯେଉଁ ଆମର ଝରଣ ଗୁଡ଼ାକ ଶୁଖିଯାଉଛି, କିମ୍ବା କିଛି ଆମର କିଛି ଭଲ ସୁଖ ପାଉନି। ସେଥିପାଇଁ ଆମେ ଆଜି ଖଣ୍ଡାଧାର ସୁରକ୍ଷା ମାନେ ଜଳ ଜଙ୍ଗଲ ଆମରି ଗାଁ ବଞ୍ଚାଇ ରଖିବା ପାଇଁ ଆମେ ତାହା ଆମେ ସମର୍ଥନ କରୁ। ଅନ୍ୟ ସଂଗ୍ରାମୀ ସାଥୀମାନେ ବି ଖଣ୍ଡାଧାରକୁ, ନିୟମଗିରିକୁ ଯେପରି ସୁରକ୍ଷା ରଖାଗଲା ସେହିପରି ଏ ଖଣ୍ଡାଧାରକୁ ମଧ୍ୟ ସୁରକ୍ଷା କରାଯିବ ବୋଲି ମତ ଦିଅନ୍ତି। ଖଣ୍ଡାଧାର ଜଙ୍ଗଲ ହେଉଛି ଗୋଟେ ଆମେ ଦେବତା, ସେଠି ଗୁମ୍ଫା ବି ଅଛି, ସେ ମୁନିରୁ ସୀତାନାଥ ଯେତେବେଳେ ଭାଙ୍ଗିଯିବ, ଏଇ ଝରଣା ଏଇ ନଦୀ ସବୁ ଶୁଖିଯିବ, ସେଥିଯୋଗୁଁ ମାନେ ଆମକୁ ଖଣ୍ଡାଧାର ମାନେ ବୁହା ବୁଲେଇ କରି କୌଣସି ଚାକିରି ଆମେ ଦେଉନି କି କୌଣସି ଭଲ ଭାବରେ କାମ ନାହିଁ, ସବୁ ମାନେ ସେଇ ଯେନ୍ ମେସିନ୍ର ଜିନିଷ ଯେନ୍ ଖୁଡ଼ା ହେଉଛି ସେଇ ଜିନିଷ ଆମେ ମଜୁରି ବି ମାନେ ଲୋକେ ପାଇପାରିବୁ।